যাত্রা মহল।
बची ठिकाना भाई डर चलिबा सपन जीवन मना करे जीवा से कौन करी घर भाव पचार कॉलेज इलेक्शन में दल हारीगला बोली रघु मजा को विकास को गाड़ी गाड़ी रफ्तार कर दे बापू आम रसिक हिरो कॉलेज गोटे झील को प्रेम विद्या करते आउ झील मन कर से झील स्कूटी गाड़ी भांगी दे देखो देखो तुम जगवंत पुर केते कला देखो भाई की भाव भाव बुझा सब काम मत जगत कर राहुल बहु घटना घटी से राकेश किसी दोष नहीं हमें सुन तते को भला भाव वाली दे जाउछी तो जेदी तो हट भाई मो पर ठाक तो न उठाऊ तार नहले मो भूली जिबि जे तुम बड़ा भाई राकेश अरे एमिति कोन कोन तू मते कहि परछु राहुल राहुल कथा पढ़ाई किसी लाभ ना एक कथा आगे को पढ़ाई किसी लाभ ना देखो 20 वर्ष तळे तळ कितना एबे कथा तो बाहर दिला शासन करे को बड़ारे बर्तमान में हां सारा मन
ବାପା କଣ ହେଇଛି ବାପା ଆପଣ ମତେ ସବୁ କଥା ଜବାବ କରୁଛନ୍ତି କାହିଁକି ବୋଉ କଣ ହେଇଛି ବୋଉ ତୁ ଏଇ କେତେ ଦିନ ହେଲା ମତେ ଭଲ ପାଉନୁ କାହିଁକି ମୁଁ ତ ତମମାନଙ୍କ ପାଖରେ କିଛି ଅପରାଧ କରିନି ବଡ଼ ପୁଅ ହିସାବରେ ମୁଁ ଯାହା କରୁଛି କଣ ଭୁଲ କହୁଛି ଏ ଘରେ କଣ କାହାରି କିଛି କହିବାର ଅଧିକାର କହିବ ନାହିଁ ନା ନାହିଁ କାହିଁକି ନା ତୁ ହଉଛି ଗୋଟେ ପଇସା କାହିଁ ତୁ ଚାକା ଧର ପଡ଼ିଲ କହୁଛ ବାପା ଗୋଟେ ନାରୀ ଆସିବା କଳାହାଣ୍ଡିଆ ବାଦଲଟାକୁ ଆପଣ ବର୍ଷା କରିବା ଦେଉନାହାନ୍ତି କାହିଁକି ସୂର୍ଯ୍ୟକାନ୍ତ ସୂର୍ଯ୍ୟର ପ୍ରଥମ କିରଣରେ ତଥାପି ଆପଣ ଚୁପ୍ ହେଇ ରହିପାରୁଛନ୍ତି କିପରି ଆପଣ ଯୋଗ କହିବାର ସୁଯୋଗ ଦିଅନ୍ତୁ ବାପା ଯୋଗ କହିବାର ସୁଯୋଗ ଦିଅନ୍ତୁ ଆପଣଙ୍କୁ ରାହୁଲ আলোকরে কামুড়িয়া যাবো সূর্যের আলোকরে পৃথিবীটা আলোকিত সূর্যকান্ত বলে আসছি এই পরিবারটাকে আলোকিত করে পারলেন যদি এই পরিবারে কাউ কাউ সুখ শান্তি সৃষ্টি হয় তাহলে সেই লোকটা হেউছি তু দেখতে লাগুଛି ମୁଁ ହେଉଛି ଏ ପରିବାର ସୂର୍ଯ୍ୟ ଆଲୋକରେ ଆଲୋକିତ ହେଉଥିବା ନା ତୋର ନିଜର ଆଲୋକ ଅଛି ନା ଏ ପରିବାରର ଗ୍ରହମାନଙ୍କୁ ଟାଣି ରଖିଥିବାର ତୋର ଶକ୍ତି ଅଛି ନଦୀ କଳଙ୍କ ଲାଗିଲା ଭଳି ତୁ କେବଳ ମେଞ୍ଚାଏ କଳଙ୍କକୁ ତୋ ଦେହର ଭଳି ଏ ପରିବାର ସିଂହ ପରିବାରରେ ବଡ଼ ପୁଅ ହିସାବରେ ଅନେଶ ବାପା ଆପଣ ମତେ ସତ କଥା କହି କହିଦେଉନାହାନ୍ତି କାହିଁକି ପଚାର ତ ଏତେ ଗୋଟେ ଗଲେଣି ତାହେଲେ ତୋର ସତ କଥାଟା ନିହାତି ଜାଣିବା ଦରକାର କାହିଁକି ନା ତୁ ହଉଛି ଏ ବୟାସି ପରିବାର ପୁଅ ନୁହେଁ ବାପା ରଖିବା ଗୋଟେ ଚାରଜ ଛୁଆ ମିଛ କଥା ଏମିତି ମିଛ କଥା କେମିତି କହିପାରୁଛୁ ଲୋ? ନା କଣ କେମିତି ଆପଣଙ୍କୁ ଚାରଜ ବୋଲି କହିପାରିବ ଏ ତ ପିଲାଟି ଦିନ ତୁ ପୁରା ମତେ ପାଳି ପୋଷି ମଣିଷ କରିଛୁ ତୁ ପୁରା ମୋ ମା ଏ ବୋଉ ତୁ ଏକଥା ଫେରେଇ ନେଲେ ବୋଉ ଏକଥା ମିଛ ବୋଲି କହିଦେ ଆଉ ତୁ ଯଦି ଏକଥା ମିଛ ବୋଲି ନ କହୁ ତାହେଲେ ମା ତୋ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ ମାତା କୌଶଳିକା ପ୍ରତି ପ୍ରଭୁ ରାମଚନ୍ଦ୍ର ପରିଚୟ ମିଛ ହେଇଯିବ ଲୋ।